ପୁରା ଶୀତରେ ଥରି ଥରି ଆସି ପହଞ୍ଚିଗଲି ଛାତରେ। ଯେହେତୁ ଥଣ୍ଡା ଏଠି ବହୁତ ଜୋରେ, ମୁଣ୍ଡ ଧୋଇଲା ପରେ ଲାଗୁଛି ଯେଭଳିଆ ମୁଁ ବରଫରୁ ବାହାରିଛି। ଏ ଖରାରେ ସେକି ହେଇଗଲି। ତାପରେ ସିଧା ଚାଲିଲି ତଳକୁ, ପ୍ରିୟାଂଶକୁ ଗାଧେଇକି ବାହାର କରିଦେଲି ସ୍କୁଲ, କାହିଁକିନା ତାର ବହୁତ ଲେଟ୍ ହେଉଛି। ତାପରେ ମୋର ଯିବାର ଥିଲା ଟିକେ ମାର୍କେଟ। ଆଜି ଗୋଟେ କୁନି ବେବିର ବର୍ଥଡେ ଅଛି, ସେଥିପାଇଁ ଆମେ ଦି ଜଣ ଚାଲୁ ସିଧା ମଲକୁ କିଛି ଗିଫ୍ଟ ଆଣିବା ପାଇଁ। ଯେହେତୁ ଆଜି ମାଣବସା ଗୁରୁବାର, ସେଥିପାଇଁ ପୂର୍ବ ଭିଡ଼ିଓ ସବୁ ଏଣ୍ଡ କରିକି ଆଜିକା ଭିଡ଼ିଓ ହିଁ ଅପଡେଟ୍ କରିବି ବୋଲି ଭାବିଲି। ଇଏ ହେଉଛି ଆମ ଘରର ଭିଡ଼ିଓ। ଘରୁ ଭିଡ଼ିଓ ବନେଇକି ମତେ ଛାଡ଼ିଥିଲେ। ମାନେ ମସ୍ତ ଲାଗୁଛି ଦେଖନ୍ତୁ, ମା ବୋଉ ବଢ଼ିଆ ସେ ସଜେଇଛନ୍ତି। କିନ୍ତୁ ମାଣ ତ ବୋଉ ବସେଇବେ ନା, ସେଥିପାଇଁ ମୁଁ ଏତେ କିଛି କରିନି। ଜଷ୍ଟ ମୁଁ ଏମିତି ଘରେ ହିଁ ପୂଜା କରିଦେଇଥିଲି। ବୋଉ ମୋତେ କହିଲେ କି ପ୍ରସାଦ, ମାନେ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଲା ପରେ ମୋତେ କହିବେ ମୁଁ ଖାଇବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ତ ଫାଷ୍ଟିଂ ଅଛି, ବୋଉ ବି ଅଛନ୍ତି, ସେଥିପାଇଁ ମୁଁ ମୋର ଏତେ କିଛି କରିନି। ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗୁଛି। ଘରେ ଥିଲେ ତ ବହୁତ ଶାନ୍ତି ବି ଲାଗେ, କାହିଁକିନା ବହୁତ ବଢ଼ିଆ ଲାଗେ ଆଜିର ଦିନଟା। ଯେହେତୁ ବାହାରେ ଅଛି, କ'ଣ କରିବା, ଛାଡ଼ନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।